नमस्कार, मैं संदीप कुमार चालू आज ट्रेनिंग बटन देखी ସାଙ୍ଗମାନେ ଚାଲନ୍ତୁ ଗୋଟେ କଲିଜା କରେକ୍ଟର ଗୋଟେ ମାଇଟର କରିବା। ଚିକେନକୁ ଭଲ ଭାବେ ଧୋଇବା, ଲୁଣ ହଳଦୀ ଗୋଳେଇ 15 ମିନିଟ୍ ରଖିଦେବା। ସୋରିଷ ତେଲ ପକେଇବା, ପିଆଜ ପତ୍ର ପକେଇ ଗରମ କରିବା, ତାପରେ ପିଆଜ ପକେଇବା, ଭଲକି ଭାଜିବା। ଅଦା ରସୁଣ ପକେଇବା, ହଳଦୀ ପାଉଡର, ଲଙ୍କା ଗୁଣ୍ଡ, କିଛି ସମୟ ଘାଣ୍ଟିବା ଏବଂ କିଛି ପାଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଟମାଟୋ, କିଛି ସମୟ ଘାଣ୍ଟିଲା ପରେ ତାକୁ ଚିକେନ ପକାଇବା। ଚିକେନ ପକେଇ ଘାଣ୍ଟି ଘାଣ୍ଟି ଢାଙ୍କୁଣି ଦେଇଥାଏ। ଚିକେନ ମସଲା ଏବଂ ଗରମ ମସଲା ପକେଇବା। ଦଶ ମିନିଟ ପାଇଁ ଚାଞ୍ଚ ସ୍ଲୋ କରିଦେବା ଏବଂ ଢାଙ୍କୁଣି ଦେଇଦେବା। ଏଥର ଫାଇନାଲ ପାଣି ଦେଇଦେବା। କଞ୍ଚା ଲଙ୍କା ଏବଂ ମେଥି ପତ୍ର ପକେଇବା। କଲିଜା କରାଟ ରେଡ଼ି ଏବଂ ଧନିଆ ପତ୍ର ପକେଇବା ଏବଂ ଗରମ ଗରମ ରୁଟି ସାଥିରେ ଖାଇବା। ହାଇ ଫ୍ରେଣ୍ଡ, ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିବ ଲାଇକ୍ ସବସ୍କ୍ରାଇବ୍ ଏଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ମେହନତରେ ଯେଉଁ ବନା ହେଉଛି ଦେଖନ୍ତୁ ଆପଣ ଆମମାନଙ୍କର ଷ୍ଟାଫ୍।